ଏହା ହେଉଛି ମାଲକାନଗିରି ଜିଲ୍ଲାର ଡୋରିଗୁଡ଼ା କୋୟାମାନଙ୍କର ଗ୍ରାମ। ଆଜି ଏଠାରେ ବାକ୍ଲେ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଅବସରରେ କୋୟାମାନଙ୍କ ତାନ୍ତ୍ରିକ ଓ ଧାର୍ମିକ ବିଶେଷଜ୍ଞ ୱାଡ଼େ ନିଜ ଗ୍ରାମକୁ ଅନ୍ୟ ଜଣେ ୱାଡ଼େଙ୍କୁ ନିମନ୍ତ୍ରଣ କରିଥାନ୍ତି। ତୁଳ ଡୋକ୍ରି ଦେବୀଙ୍କ ସମ୍ମାନାର୍ଥେ ଏହି ପର୍ବ ସାଧାରଣତଃ ନଭେମ୍ବର ମାସରେ ପାଳନ କରାଯାଏ। ଯଦି ସେହି ସମୟରେ ପାଳନ କରିହେଲା ନାହିଁ, ତାହେଲେ ଏହା ଡିସେମ୍ବର କିମ୍ବା ମାର୍ଚ୍ଚ ମାସରେ ପାଳିତ ହୁଏ। ସେଭଳି ପରିସ୍ଥିତିରେ ବାକ୍ଲେ ଆୟୋଜନ କରୁଥିବା ୱାଡ଼େ ଦେବାଦେବୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତି। ଗାଁରେ ୱାଡ଼େଙ୍କ ଭୂମିକା ବଂଶାନୁକ୍ରମିକ ନୁହେଁ। ଯେକୌଣସି ବ୍ୟକ୍ତି ଦେବତାଙ୍କର ନିକଟତର ହୋଇ ଏବଂ ଜଣେ ଅଭିଜ୍ଞ ୱାଡ଼େଙ୍କୁ ନିଜର ଗୁରୁ କରି ତାଙ୍କ ଅଧୀନରେ ପ୍ରଶିକ୍ଷଣ ନେଇ ୱାଡ଼େ ହୋଇପାରିବେ। କୋୟା ଜନଜୀବନରେ ୱାଡ଼େ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କେତେକ ନିର୍ଦ୍ଦିଷ୍ଟ ଧାର୍ମିକ ରୀତିନୀତି ପାଳନ ପାଇଁ ଏବଂ ଗୁଣିଗାରେଡ଼ି ଦ୍ୱାରା ପ୍ରଭାବିତ ବୋଲି ବିଶ୍ୱାସ କରାଯାଉଥିବା ବ୍ୟକ୍ତିମାନଙ୍କ ଚିକିତ୍ସା ପାଇଁ ତାଙ୍କୁ ଡକାଯାଇଥାଏ। ରୋଗ ହେଲେ, ପିଲା ଜନ୍ମ ସମୟରେ ସହାୟତା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ସମୟରେ ମଧ୍ୟ ୱାଡ଼େଙ୍କ ପରାମର୍ଶ ଲୋଡ଼ାଯାଇଥାଏ। ପ୍ରତ୍ୟେକ ୱାଡ଼େଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଧାନ ଥାଏ ଓ ଏହାକୁ ୱାଡ଼େ କୋଟ୍ କୁହାଯାଏ। କୋୟା ଭାଷାରେ କୁସି ନାମରେ ପରିଚିତ ଏହି ପୋଷାକ ରଙ୍ଗୀନ ବ୍ଲାଉଜ୍ ଓ ସାୟାକୁ ନେଇ ତିଆରି ଓ ଏଥିରେ କାଚ ବା ମିରର ଏବଂ ଶାମୁକା ଖଚିତ ହୋଇଥାଏ। ପାଦ ଓ ଅଣ୍ଟାରେ ଘୁଙ୍ଗୁର, ଏହା ସହ ମୟୂର ପୁଚ୍ଛ ଓ ଯେକୌଣସି ହାତରେ ବାଉଁଶ ବାଡ଼ି ୱାଡ଼େ ପରିଧାନକୁ ସମ୍ପୂର୍ଣ୍ଣ କରିଥାଏ। ତାଲିମରେ ଏକ ନିର୍ଦ୍ଦିଷ୍ଟ ସ୍ତରର ଦକ୍ଷତା ହାସଲ କରିସାରିବା ପରେ ହିଁ ଯାଇ ଜଣେ ୱାଡ଼େ ଏହି ୱାଡ଼େ କୋଟ୍ ପରିଧାନ ପାଇଁ ଯୋଗ୍ୟ ବିବେଚିତ ହୁଏ। ଛତିଶଗଡ଼ର ଯାଯାବର ସମ୍ପ୍ରଦାୟ ଏହି ପୋଷାକ ତିଆରି କରନ୍ତି। ସାଧାରଣତଃ ବିଭିନ୍ନ ପର୍ବପର୍ବାଣୀ ଅବସରରେ ୱାଡ଼େ ଏହି ପୋଷାକ ପରିଧାନ କରନ୍ତି। ଏହି ସମୟରେ ୱାଡ଼େଙ୍କ ଦେହରେ ଠାକୁର ପ୍ରବେଶ କରିଥାନ୍ତି ଏବଂ ୱାଡ଼େ କଣ୍ଟା ଚୌକିରେ ବସିବା କିମ୍ବା ନୁଲ୍କା ଘାସରେ ତିଆରି ଚାବୁକରେ ନିଜକୁ ପ୍ରହାର କରିବା ପରି କେତେକ ନିର୍ଦ୍ଦିଷ୍ଟ କଠିନ କାମ କରିଥାନ୍ତି। ପାଳିତ ହେଉଥିବା ଉତ୍ସବ ଓ ସେଥିରେ ପୂଜା କରାଯାଉଥିବା ଦେବାଦେବୀଙ୍କ ଅନୁଯାୟୀ ୱାଡ଼େ କୋଟ୍ର ରଙ୍ଗ ସୁନେଲି, କଳା, ନାଲି ବା ଧଳା ହୋଇଥାଏ। ବାକ୍ଲେ ଏକ ତିନିଦିନିଆ ଉତ୍ସବ। ପାଖାପାଖି ଗାଁମାନଙ୍କରୁ ୱାଡ଼େମାନେ ନିଜ ସ୍ତ୍ରୀଙ୍କ ସହ ଚାଉଳ ଓ କଇଁଫୁଲ ଧରି ଆସି ପହଞ୍ଚନ୍ତି। ଗ୍ରାମରେ ସେମାନଙ୍କୁ ଯଥୋଚିତ ସ୍ୱାଗତ କରାଯାଏ। ବାକ୍ଲେ ପ୍ରସ୍ତୁତି ପାଇଁ ସମସ୍ତ ୱାଡ଼େ ପ୍ରଥମେ ପବିତ୍ର ସ୍ନାନ କରନ୍ତି ଓ ତାପରେ ପୂଜା ପ୍ରସ୍ତୁତିରେ ଲାଗିଯାଆନ୍ତି। ଖରାପ ଭାଗ୍ୟକୁ ଦୂରେଇବା ପାଇଁ ବିଭିନ୍ନ ପୂଜା ନୀତି କରାଯାଏ ଓ ଏହାପରେ ବିଭିନ୍ନ ଦେବୀ ଓ ଗ୍ରାମ ଆସ୍ଥାନ ସ୍ଥଳୀରେ ଭୋଗ ଅର୍ପଣ କରାଯାଏ। ନୃତ୍ୟ ହେଉଛି ଏହି ଉତ୍ସବର ଏକ ପ୍ରମୁଖ ଅଙ୍ଗ। ଦେବତାଙ୍କ ପ୍ରଭାବରେ ସମୋହିତ ଭାବେ ୱାଡ଼େ ଓ ତାଙ୍କ ଶିଷ୍ୟମାନେ ନୃତ୍ୟ କରନ୍ତି। ଅନୁସୂଚିତ ଜାତି ସମ୍ପ୍ରଦାୟର କଳାକାରମାନେ ଢୋଲ ଓ କାହାଳି ବଜାନ୍ତି ଏବଂ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଏହି ଖୁସିର ଉତ୍ସବରେ ସାମିଲ ହୁଅନ୍ତି। ଏହି ଉତ୍ସବ ସମୟରେ ୱାଡ଼େ ତନ୍ତ୍ରମନ୍ତ୍ର ବିଦ୍ୟା ପ୍ରଦର୍ଶନ କରନ୍ତି। ଯେଉଁମାନେ ଗୁଣିଗାରେଡ଼ି ଛଡ଼ାଇବା ପାଇଁ କୁହନ୍ତି, ସେମାନଙ୍କ ସହାୟତା କରନ୍ତି ଓ ରୋଗୀମାନଙ୍କୁ ସ୍ଥାନୀୟ ଚେରମୂଳିରୁ ପ୍ରସ୍ତୁତ ଔଷଧ ମଧ୍ୟ ପ୍ରଦାନ କରନ୍ତି।